जय जय राम। हरे ओ अयमारम्भ शुभाय भवतु नीलाम्बुजश्यामलकोमलाङ्गौ सीता समारो पितवाम भार पाणो महासायक चारु चापौ नमामि रामौ रघुवंशनाथौ नमामि रामौ रघुवंशनाथ। प्रभु सचिदानंद चिन्मय घन अशरण शरण सर्वकरण कारण प्रभु रघुनाथ स्वामींकर चरण तली अधमर साष्टांग दंडवत प्रणिपात। हे दिव्य आत्मन गण सीताराम ज्ञान रे ये अधम प्रणिपात जनाई आज कथा आरंभ करुछे। भगवान कर दिव्य कथा भितरे आपण माने अवगाहन करुथिले पूर्व अध्याय मानकरे भगवान गुरुंग सहित जगतर गुरु हेले मध्य कि भली एक गुरु पर्व को आसन देवाई प्रभुंकर मर्यादा तथा अभिप्राय थिला। पचार गला मणिमा आपण यही जो लीला कले पूर्वे विश्वामित्र सहित तो यह कौन संगत जुक्तिजुक्त। भगवान हसीदे मुझे पूज्य पूजार व्यतिक्रम करदिए संसार रे आ पूजा ताकू करिव किए तेबे आसंतु से पूजा नैवेद्य दवा पूर्वरु दुई बार आमको तथा मन को सजाड़ी नहीं जीवा हरि कीर्तन रे बोले श्यामल रामचंद्र भगवान के जय श्री राम जय राम जय जय राम श्री राम जय राम जय जय राम श्री राम जय राम चंद्र भगवान की जय पवन सूत हनुमान की जय। भगवान कर दिव्य लीला रे प्रभु जो लीला को निजे आज करुछंती प्रभु मर्यादा सहित ये संसार पाई आचरणशील एवं मनुष्यर कर्तव्य सुचारू रूपे करिबार जेऊं जेऊं कारण गोटिक परे गोटिए प्रभु शिक्षा दउछन्ते। माँ सहित पुअर संबंध बापांग सहित पुअर संबंध अन्य माँ मानक सहित संबंध गुरु शिष्यर परंपरा तापरे धर्म रक्षा करिबार जेऊं तरीका ताहा प्रभु आज निजे आचरण देखाउछन्ते। तो तेणे पवन हूँ बेगरे तारका माड़ी आसुछे विश्वामित्र हाथ बढ़ेदे कह राम ए देख देख माड़ी आसुच्छे तारका से निश्चित भाव मो ऊपर प्रथम आक्रमण कर
ଆରେ ଶସ୍ତ୍ର ଉଠାଅ, ତାଡ଼କକୁ ବଧ କର। ହାତ ଯୋଡ଼ିଦେଲେ ଭଗବାନ ରଘୁନାଥ, କହିଲେ ପ୍ରଭୁ ନିରାକାରରୁ ନରାକାର ହେଇଛି, ପ୍ରଥମେ ଗୋଟେ ମାତୃଜାତି ପ୍ରତି ଏ ଶସ୍ତ୍ର ଉଠେଇବ। ରାମ ମୋତେ କ୍ଷମା କରିଦିଅନ୍ତୁ। ତ ସଙ୍ଗେ ସଙ୍ଗେ ବିଶ୍ୱାମିତ୍ର ଚିହିଁକି ଉଠିଲେ, କହିଲେ ହେ ରାମ ତୁ ବଦ୍ଧ କରିବୁ ନା ସେ ମୋତେ ବଦ୍ଧ କରିବ, କହ ମୁଁ କଥା ଦଉଛି। ନା ମଣିମା ଗୁରୁଦେବ ସେ ଗୋଟେ ନାରୀ, ସହଜରେ ଶିଶୁ ନାରୀ ବ୍ରାହ୍ମଣ ଗୋ ଏମାନଙ୍କୁ ହତ୍ୟା କରିବା ଶାସ୍ତ୍ର ବିରୋଧ। କହିଲେ ନା ଜଗତର କଲ୍ୟାଣ ପାଇଁ ଗୋ ବ୍ରାହ୍ମଣ ବଦ୍ଧ ଆବଶ୍ୟକ ପଡ଼ିଲେ ତାହା କରଣୀୟ। ମୁଁ ଗୁରୁ କହୁଛି କଥା ମାନେ, ଶିଷ୍ୟ ଗୁରୁର ବିନା ବିଚାରରେ କଥା ମାନିଗଲେ ଜଗତର ମଙ୍ଗଳ ହବ। ଆରେ ମାରେ ଭଗବାନ ପ୍ରଥମେ ବାଣ ଉଠେଇଦେଲେ, ଖାଲି ଏ ଯୁଗରେ ନୁହଁ, ଯେତେବେଳେ ପ୍ରଭୁ ଦ୍ୱିତୀୟ ଅବତାର ହେବେ ଦ୍ୱାପରରେ, ସେତେବେଳେ କୃଷ୍ଣ ଅବତାର ପ୍ରଥମେ ମଧ୍ୟ ଗୋଟେ ନାରୀ ପାଇଁ କଥା ଆସିଲା। ସେଦିନ ନାରୀ କିଏ ଥିଲା ନା, ଯିଏ ମାତୃତ୍ୱ ଜାତିରେ କଳଙ୍କ ଥିଲା, ଯିଏ ସ୍ତନରେ ବିଷ ଅମୃତ ପରିବର୍ତ୍ତେ ବିଷ ଧାରଣ କରି ପହଞ୍ଚି ଯାଇଥିଲା ପୁତନା। ଅର୍ଥ ଯେଉଁ ନାରୀର କାର୍ଯ୍ୟରେ ଗନ୍ଧଯୁକ୍ତ ଥିବ, କର୍ମରେ ଯଦି ଦୁର୍ଗନ୍ଧ ହେଇଗଲା ତାକୁ ମାରିଦେଲେ ଜଗତରେ ଅମଙ୍ଗଳ ହବ ନା ବା ଧର୍ମର ବିନାଶ ହବ ନାହିଁ ବୋଲି ଶ୍ରୀ ରାମଚନ୍ଦ୍ର ଭଗବାନ କି। ଯଦି ନାରୀ ସମାଜର କଲ୍ୟାଣକାରୀ ନୁହଁ, ସେ ଐରି ହେଇଛି ତାକୁ ବାଧ ନିଶ୍ଚିତ। ହାତ ଉଠେଇଲେ ପ୍ରଭୁ, ବାଣ ଉଠେଇଲେ, ଦିଟା ବାଣ ଉଠେଇ ନାହାନ୍ତି, କହିଲେ କହି ପ୍ରାଣ ପ୍ରାଣ ହରିଲେ ନା କହିବାନ ପ୍ରାଣ ହରିଲେ ନା ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଓ ଦିନ ଜାଣିନି ଜପଦ ଦିନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଇଏ କହିବାନ ପ୍ରାଣ ହରିଲେ ନା ଶ୍ରୀରାମ ଜୟ ରାମ ରାମଚନ୍ଦ୍ର ଭଗବାନ କି। ଆପଣ ଦେଖିବେ ତୁଳସୀ ଅନେକ ଜାଗାରେ ଏକ ଏକ କଥା ଲେଖିଛନ୍ତି, ଏ କହିବାର ଏ କହିବାନ ଏ କହି କଥା, ଏକ ବାର ଏକ ଦ୍ୱିତୀୟ ଲଗେଇ ନାହାନ୍ତି। ରଘୁନାଥଙ୍କର ମର୍ଯ୍ୟାଦା ହଉଛି ଏକ ଏକ ପତ୍ନୀ ବ୍ରତ, ଏକ କର୍ମ ସତ୍ୟ ରକ୍ଷା, ଏକ ଧର୍ମ। ଆଜି ଏକ ବାଣ ଦ୍ୱିତୀୟ ବାଣ ମାରି ନାହାନ୍ତି, ଯାହାକୁ ମାରିଛନ୍ତି ଏକ ବାଣ। ରାମ ବ୍ରହ୍ମ, ବ୍ରହ୍ମ ଏକ ଦ୍ୱିତୀୟ ନାହିଁ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତ ଆଜି କଥା କହୁଛନ୍ତି, କହିଲେ କହିବାନ ପ୍ରାଣ ହରିଲି ନା, ପ୍ରାଣଟାକୁ ହରଣ କଲେ କୋଉଠିକି ନେଲେ ନା, ଦିନ ଜାନତା ହି ନିଜ ପଦ ଦିହ୍ନେ। ଆହା ହେ କରୁଣାମୟ, ହେ ବରୁଣାଳୟ, ଆପଣ କି କୃପାଳୁ, ସିଏ ଆପଣଙ୍କ ପ୍ରତି ଆସିଛି ଅମଙ୍ଗଳରେ, ଆପଣ ତାକୁ ଶରଣ ଦିଅନ୍ତି, ଏଇ ତ ବାନା ଆପଣଙ୍କର। ଆପଣ ଭାବିନଥିଲେ ସିଏ ଆପଣଙ୍କର ବିରୁଦ୍ଧାଚରଣ ପାଇଁ ଆସିଥିଲା ନା, ମୋ ପ୍ରଭୁ ଦେଖନ୍ତିନି। ଅର୍ଥ ଯେ ଗୁଣାବଳୀ ଗାଉଛି ସିଏ ବି ତାଙ୍କର, ଯିଏ ବିରୁଦ୍ଧାବଳୀ ଗାଉଛି ସିଏ ବି ତାଙ୍କର, ପାପିତା ବି ତାଙ୍କର ପୁଣ୍ୟତା ବି ତାଙ୍କର। ତ ଆଜି ତାରକା ଯେତେବେଳେ ଜୀବନ ତରି ଲିଭି ଯାଉଛି, ଭଗବାନଙ୍କ ବାଣରେ ପ୍ରାଣ ହରଣ ହେଇଯାଉଛି, ହରଣ କରି ଆଣି ଯେହେତୁ ସିଏ ଏକ କ'ଣ ହାତ ଟେକି ଦେଇଛି, ତାକୁ ନିଜ ପଦରେ ଶରଣ ଦେଇଦେଲେ ବୋଲି ଶ୍ରୀ ରାମଚନ୍ଦ୍ର ଭଗବାନ କି। ଏ ଜୀବ ଜଗତ ମାଗିଥାଏ ପ୍ରଭୁ, ଏ ଜୀବ ଯେଉଁଦିନ ଯିବ ଆପଣଙ୍କ ଚରଣ ତଳେ ଶରଣ ଦେଇଦେବେ, ସେଇଥିପାଇଁ ଆମ କବି ଲେଖିଲେ କ'ଣ, ହେଲେ କହ ଏ କବି ସୂର୍ଯ୍ୟ ନାଥ ନୁହ ଧୈର୍ଯ୍ୟ ଏଣିକି ମହତ ନ ଯାଉ, ପରିଚାର ଜାଣିଲେ କି ବିଚାର ଗୀତରେ ନ ଜାଣନ୍ତୁ ଆଉ, ହେ ପାରିଛି ଯେତେବେଳେ ମୋ ଅନ୍ତ ଦେବ, ଏତିକି ମାତ୍ର ମୋତେ ଦେବ
ହରି ତରାଟ ଦ୍ୱାର ସୀମାରୁ ପରିହାର କୈରାଇ ତହିଁ ତହିଁ ନେବ ହେ ପରିଧି ଯେତେବେଳେ ମୋ ଅନ୍ତ ହେବ ଏତିକି ମାତ୍ର ମୋତେ ଦେବ ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଯିବ ଏତିକି ମାଗିଛି ପ୍ରଭୁ ଏ ଯିବ ଯେଉଁଦିନ ଯିବ ଆପଣ ଯମଦ୍ୱାରକୁ ନେବେ ନାହିଁ କୀଟ କରିଦେବେ ପରନ୍ତୁ ଧୂଳି କରିଦେବେ ଅଥଚ ଆପଣଙ୍କ ଚରଣ ତଳେ ଶରଣ ଦେବେ ବୋଲି ଶ୍ୟାମ ରାମଚନ୍ଦ୍ର ଭଗବାନ କି ଆଜି ତାଡ଼କାର ଜୀବନ ତରିକୁ ଭଗବାନ ଚରଣରେ ଶରଣ ଦେଲେ କାହିଁକି ହେଲେ ଦିନ ଜାନି ତ ହେ ନିଜ ପଦ ଦିନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଦିନ ଜାନ ତାହି ନିଜ ପଦ ଦିନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି ତେବେ ଆଜି ବିଶ୍ୱାମିତ୍ର ମହାନିଧି କ'ଣ ନା ଦୁଇଟି ଆଉ ପୁନଃ ମନ୍ତ୍ର ଦେଇଛନ୍ତି ଯେଉଁ ମନ୍ତ୍ରରେ ଭୋଗ ଶୋଷ ଇତ୍ୟାଦି ଅନେକ କଥା ରହିବ ନାହିଁ ତେବେ ଯା ହଉ ତେବେ କହୁଛନ୍ତି ବିଶ୍ୱାମିତ୍ର ଏ ରାମ ଲକ୍ଷ୍ମଣ ବର୍ତ୍ତମାନ ମୁଁ ଯଜ୍ଞ ଆରମ୍ଭ କରିବି ଅନେକ ମୁନିମଣ୍ଡଳ ଏଠିକି ଆସିବେ ଆଉ ଏ ଯଜ୍ଞର ରକ୍ଷାର ଦାୟିତ୍ୱ ହେଉଛି ଆପଣଙ୍କର ପିଲେ ଦୁହେଁ ତମେ ମୋ ଯଜ୍ଞର ରକ୍ଷାର ଦାୟିତ୍ୱ ନେଇପାରିବ ତ ଭଗବାନ ହସିଦେଲେ ମୋ ନାଁ ଯଜ୍ଞ ନାରାୟଣ ଖାଲି ଯଜ୍ଞ ନୁହଁ ମୁଁ ଯଜ୍ଞ ଚରୁରୁ ଉତ୍ପାରଣ ଗୋଟିଏ ଯଜ୍ଞ ନୁହଁ ଆଗାମୀ ଯଜ୍ଞ ପାଇଁ ଆପଣ ସାକ୍ଷାତ ନିମନ୍ତ୍ରଣ ଦେବେ ଯାହା ନାଁ ହେବ ଧନୁଷ ଯଜ୍ଞ ସେତିକି ଯଜ୍ଞ ନୁହଁ ଆହୁରି ଆଗାମୀ ଯଜ୍ଞ ହେବ ଯାହା ନାଁ ହେବ ଅଶ୍ୱମେଧ ଯଜ୍ଞ ସେଥିରେ ମଧ୍ୟ ଆପଣ ଥିବେ ମୁଁ ଥିବି ତ ନିଶ୍ଚିତ ଭାବରେ ମୁଁ ଯଜ୍ଞ ରକ୍ଷା କରିବି ଆପଣ ଯଜ୍ଞ ଆରମ୍ଭ କରନ୍ତୁ ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି ତ ଆଜି ଯଜ୍ଞ ଆରମ୍ଭ କରୁଛନ୍ତି ସମସ୍ତ ଦିବ୍ୟ ସମସ୍ତ କଥାକୁ ଏକତ୍ରୀକରଣ କରି ଷୋଳ ସ୍ତମ୍ଭରେ ଷୋଳ ଦେବତାଙ୍କୁ ଆବାହନ କରି ଧ୍ୱଜା ଆଉ ମଣ୍ଡପ ଚିନ୍ତା କରିଛନ୍ତି ଭାଇ ଯଜ୍ଞ କୁଣ୍ଡ କହିଲେ କ'ଣ କି ଇଏ ଜୀବନର କୁଣ୍ଡ ମଣିଷ ପାଇଁ ମଧ୍ୟ ଏ ପ୍ରତିଦିନ ଆହୁତି ହେଉଛି ପଚାରାଲା କେମିତି ଯଜ୍ଞ କେମିତି ଜଳୁଛି ନା ଗୀତାରେ ଭଗବାନ କହିଲେ କହିଲେ ହଂ ବୈଶ୍ୱାନର ଭୂତୁଆ ପ୍ରାଣୀନଂ ଦେହମାଶ୍ରିତ ମୁଁ ପ୍ରତିଦିନ ଇଏ ମଣିଷ ରୂପକ ହୃଦୟ ଭିତରେ ବୈଶ୍ୱାନର ରୂପକ ଅଗ୍ନି ଜଳି ଜଠର ଅଗ୍ନିରେ ତାର ସମସ୍ତ ପାକକୁ ମୁଁ ଭସ୍ମ କରିଦେଇଥାଏ ତା ଅର୍ଥ ପ୍ରତିଦିନ ଅଗ୍ନି ଜଳୁଛି ଇଏ ମନ ଭିତରେ ଯିଏ ଦେଖିବ ସେ ଜାଣିପାରିବ ତ ଆଜି ଭଗବାନ ଯଜ୍ଞ ରକ୍ଷା କରୁଛନ୍ତି ଚାଲିଛନ୍ତି ପହରା ଦେଉଛନ୍ତି ପ୍ରତି ଦ୍ୱାରରେ ସମସ୍ତ ରାକ୍ଷସମାନେ ଆସି ରେଡ଼ି ହେଇ ଠିଆ ହେଇଗଲେଣି ଭଗବାନ ଚକ୍ରକୁ କଥା ଦେଇଛନ୍ତି ରେ ଚକ୍ର ତମେ ଆଡ଼ୁହାଳ କରିବ କାରଣ ଉପରୁ କୌଣସି ଦ୍ରବ୍ୟ ଯେମିତି ସେମାନେ ଅପବିତ୍ର ଦ୍ରବ୍ୟ ବା ଦୁର୍ଗନ୍ଧମୟ ଦ୍ରବ୍ୟ ପକେଇ ଦେଇପାରନ୍ତି ରକ୍ତ ହାଡ଼ ମାଂସ ମଜା କହଣ ବା ପକେଇ ଦେଇପାରନ୍ତି କହିଲେ ଜେ ଜନ ତପ ଆଚରନ୍ତି ତପ ଆଚରନ୍ତି ଦେବତାଙ୍କ ବିଘ୍ନ ଚିନ୍ତି ଆପଣ ସିନା କଥା ଶୁଣୁଛନ୍ତି ବା ଦେଖୁଛନ୍ତି କିନ୍ତୁ ବେଳେବେଳେ ଆମ ସହିତ କୀର୍ତ୍ତନ କରିବେ ଜୟକାର କରିବେ ଜୟକାର କଲେ ଆପଣଙ୍କର ଜୟ ହେବ ମୁଁ କଥାରେ ରଖିବି ତ ଆଜି ଯଜ୍ଞ ଆରମ୍ଭ ହେଇଯାଇଛି ଚକ୍ର ଆଢୁଆଳ ହେଇଛନ୍ତି ପ୍ରଭୁ ଧନୁର୍ଦ୍ଧାରେ ଆଜି ଦ୍ୱାରପାଳ ଭାବରେ ଠିଆ ହେଇଛନ୍ତି ଯାହାର ଧର୍ମ ରକ୍ଷକ ଧର୍ମ ସାକ୍ଷାତ ରକ୍ଷା କରିବେ ତାହା କୌଣସି ଜଗତରେ କିଏ ଅଛି ଆଜି ଭଗବାନ ରକ୍ଷା କରିଛନ୍ତି ତେଣେ ମାରିଚ ସୁବାହୁ ଆଦି ରାକ୍ଷସମାନେ ଉପଦ୍ରବ କରିବା ପାଇଁ ଆଗେଇ ଆସିଛନ୍ତି ଭଗବାନ ତ ଜଣକୁ ପବନାସ୍ତ୍ର
ଆଉ ଜଣକୁ ଅନଳାସ୍ତ୍ର, ବଡ଼ ଅନଳାସ୍ତ୍ର। ତ ପବନାସ୍ତ୍ରରେ ଉଡ଼େଇଦେଲେ କାହାକୁ ନା ମାରିଚକୁ, କହିଲେ ମାରିଚ ତମେ ଏବେ ମରିବନି, ତମ ଉପରେ ବହୁତ କାମ ଅଛି, ତମେ ଏଇ ପବନ ସ୍ୱରରେ ବସିକି ଯାଅ, ଆଉ ସମ୍ପୂର୍ଣ୍ଣ ଭାବରେ ତମ ମାମୁଙ୍କ ପାଖରେ ରହିବ, ଆଉ ମାମୁଙ୍କ ପାଖରେ ଖବର ଦେବା ପାଇଁ ତମେ ବା ମୋ କାର୍ଯ୍ୟର ସମ୍ପନ୍ନ କରିବା ପାଇଁ ତମେ ପୁଣି ମାୟାମୃଗ ହେବ। ଛାଡ଼ି ଦେଉଛି ଆଜି, ଆଉ ଅନଳାସ୍ତ୍ରରେ ସୁବାହୁ ନିପାତ ହୋଇଗଲା। ଯଜ୍ଞର ପୂର୍ଣ୍ଣାହୁତି ଚାଲିଛନ୍ତି, ଯଜ୍ଞ ନାରାୟଣଙ୍କର ଚିନ୍ତା ଚାଲିଛନ୍ତି, ଅଗ୍ନାୟ ସ୍ୱାହ, ଇନ୍ଦ୍ରାୟ ସ୍ୱାହ, ଆଉ ଅନେକ ଦେବତାମାନଙ୍କର ଆହୁତି ଚାଲିଛନ୍ତି। ଦେବତାମାନେ ଆଜି ବିଭୂତି ଗ୍ରହଣ କରୁଛନ୍ତି, ସର୍ବଶେଷରେ ବିଭୂତିମୟ ଭଗବାନ ଠିଆ ହୋଇଛନ୍ତି। ତ ଯେତେବେଳେ ନମସ୍କାର ଗ୍ରହଣ ହେଉଛନ୍ତି, ପ୍ରଭୁ ହସିଦେଲେ, କହିଲେ ଯା ହଉ, ଜଗତରେ ଏଇ ତ ହେଉଛି ଦେବତାମାନଙ୍କର ହବିର୍ଭାଗରେ ବଢ଼ିବାର କାରଣ। ଯେଉଁଠି ଯେତେ ଯଜ୍ଞ ହେବ, ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜପଯଜ୍ଞ, ଜ୍ଞାନଯଜ୍ଞ, ଏ ପଞ୍ଚଯଜ୍ଞ ଯେଉଁଠି ପୂର୍ଣ୍ଣାଙ୍ଗ ହୋଇଯାଏ, ସେଠି ମୋର କରବାର ବୃଦ୍ଧି ହୋଇଯାଏ, ଧର୍ମ ରକ୍ଷା ହୁଏ। ତେବେ ମୁଁ ତ ଏଇଥିପାଇଁ ଆସିଛି। ତେବେ ଯା ହଉ, ଆଜି ପ୍ରଭୁ ଧର୍ମ ଅର୍ଥ ଇଏ ବିଶ୍ୱାମିତ୍ର ଯଜ୍ଞକୁ ରକ୍ଷା କଲେ, ବିଶ୍ୱାମିତ୍ର ପୂର୍ଣ୍ଣାହୁତି କରେଇଦେଲେ। କହିଲେ ରାମ, ଆରେ ତମ ପାଇଁ ମୋ ଯଜ୍ଞ ଆଜି ପୂର୍ଣ୍ଣାଙ୍ଗ ହେଲା, ବିଶ୍ୱ ମୁଁ ଜାଣିପାରିଲି ବର୍ତ୍ତମାନ ଶାନ୍ତି ସୂତ୍ରରେ ବାନ୍ଧି ହେବା ପାଇଁ ଆଜି ଆଗେଇ ଆସିଲା ବୋଲି ଶ୍ୟାମ ରାମଚନ୍ଦ୍ର ଭଗବାନ କି ଅଶାନ୍ତ ହୋଇଥିବା ପରିବେଶକୁ ତମେ ଶାନ୍ତିକୁ ଗ୍ରହଣ କରିବ। ଆଉ ରାମ ଲକ୍ଷ୍ମଣ ବସ, ଆଉ ଗୋଟେ ଆମ ଆଶ୍ରମ ଗୋଟେ ପତ୍ରିକା ଆସିଛି, ନିମନ୍ତ୍ରଣ ଆସିଛି, ମୁଁ ଜାଣିଛି ତମେ ମୋ କଥାରେ ମନା କରିବନି। ତେବେ କୋଉଠୁ ଗୁରୁଦେବ କ'ଣ ଆସିଛି ନା, ୟା ପରେ ଆଉ ଗୋଟେ ଯଜ୍ଞ ହେବ, ଆମେ ଦେଖିବାକୁ ଯିବା। ପ୍ରଭୁ କେଉଁଠି ନା ମିଥିଳାପୁରୀରେ, ଇଏ କରୁଛନ୍ତି ପ୍ରଭୁ ନା, ସେ ଯଜ୍ଞର କର୍ତ୍ତା ହେଉଛନ୍ତି ସାକ୍ଷାତ ଜନକ ମହର୍ଷି, ଯିଏ ନିରାକାର ବ୍ରହ୍ମର ଉପାସକ। କହିଲେ ଗୁରୁଦେବ, ହଉ ଆମେ ମଧ୍ୟ ଆପଣଙ୍କ କଥାରେ ଅଙ୍ଗୀକାର କରି ଆମେ ଯିବା, ନିଶ୍ଚିତ ଭାବରେ ଯିବା। ତେବେ କ'ଣ ପ୍ରଭୁ କେମିତି ବାହାରିଲେ, କାଲେ ଧନୁ ସହଜ ଶୁନି ରଘୁ କୁଲ ନାଥ, ଧନୁ ସହଜ ଅଜ୍ଞା ଶୁନି ରଘୁ କୁଲ ନାଥ, ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁ ଖୁସି ହେଇଗଲେ ଧନୁଷ ଯଜ୍ଞର ଗୋଟାଏ କଥା ଶୁଣିଲେ ବା ଶୁଣିଲା ପରେ, ତାପରେ କ'ଣ ହେଇଛି ନା, କିଛି ଦିନ ପ୍ରଭୁ ସେଠି ରହିଲେ ଗୁରୁଙ୍କ ଆଶ୍ରମରେ। ଥରେ ମଣିଷ ଯେତେବେଳେ ଅଶାନ୍ତ ହେଇଯାଏ, ସେ ଯଦି ଗୁରୁ ଆଶ୍ରମକୁ ଚାଲିଯାଏ, ତା'ର ବୁଦ୍ଧି ବିକଶିତ ହେଇଯାଏ, ଆଉ ଯଦି ସେ ସଂସାର ଭିତରେ ବାନ୍ଧି ହେଇଯାଏ, ତା'ର ବୁଦ୍ଧି ଗୁଡ଼ାକ ବିଗିଡ଼ିଯାଏ। ତେଣୁ ବେଳେବେଳେ ମଣିଷ ଛାଟିବାଟି ହେଇ ଟିକେ ଆଶ୍ରମ, ଟିକେ ଗୁରୁ ପରମ୍ପରା ଭାଗବତକୁ ଆଶ୍ରୟ କରିଦେବା ଦରକାର। ଗୁରୁ କହିଲେ ଖାଲି ଆମେ ଆଶ୍ରମ ଯିବା ତା ନାହିଁ, ଇଏ ଶାସ୍ତ୍ର ହେଉଛନ୍ତି ଗୁରୁ, ବେ ଭଗବାନ ହେଉଛନ୍ତି ଗୁରୁ, ସେଇଥିପାଇଁ ଶାସ୍ତ୍ର ବେଦ କହିଲେ, କହିଲେ ବନ୍ଦେ ଦେବ ଉମାପତି ସୁର ଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପର୍ଣ୍ଣଗଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବର୍ଣ୍ଣିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନା ଶ୍ରେୟଞ୍ଚ ବରଦ, ବନ୍ଦେ ଶିବ ଶଙ୍କର, ବୋଲେ ଶଙ୍କର ଭଗବାନ କି ଜୟ। ଆଜି ଆନନ୍ଦରେ ଗୁରୁ କହିଲେ, ଶଙ୍କରଙ୍କ ପାଖରେ ମଧ୍ୟ ସବୁ ତତ୍ଵ ଅଛି, ଗୁରୁ କହିଲେ ହନୁମାନ ଜଗତର ଗୁରୁ, ଇଏ ଶାସ୍ତ୍ର ଯିଏ ଶିକ୍ଷା ଦେଲା ସିଏ ଗୁରୁ, ପିତା ଗୁରୁ ମାତା ଗୁରୁ। ଗୁରୁଙ୍କ ଆଶ୍ରମରେ ଆଜି ରଘୁନାଥ ରହିଛନ୍ତି, ଅନେକ ଉପଦେଶ ଶୁଣୁଛନ୍ତି। କହିଲେ କେମିତି, କହିଲେ ତହ ପୁନି କଛୁ ଦିହି ବସ ରଘୁରାୟା, ଦିନ ପୁନି ରହି କଛୁ ହେ ରଘୁରାୟା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହରି ଓ ଛୁକ
ଶାନ୍ତି ବସ ରଖୁରାୟା ରହେ ଦିନ ବିପନ ପରଦାୟା ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ବୋଲେ ଶ୍ୟାମର ରାମଚନ୍ଦ୍ର ଭଗବାନ କି ଖାଲି ବିଶ୍ୱାମିତ୍ର ପାଇଁ ଯାଇନଥିଲେ ସବୁ ବ୍ରାହ୍ମଣ ମାନେ ଋଷି ମାନେ ଯେତେବେଳେ ଜାଣିଲେ ଯେ ଭଗବାନ ବିଜେ କରିଛନ୍ତି ବୋଲି ଆଉ ସମସ୍ତେ ସେ ଆଶ୍ରମକୁ ପ୍ରତିଦିନ ଆସନ୍ତି ଆଉ ସମସ୍ତେ ଭଗବାନଙ୍କ ମୁଖାରବିନ୍ଦକୁ ଦର୍ଶନ କରି ନିଜର ଜୀବନ ନିଜର ଏ ସଂସାର ରୂପକ ଭୌତିକ ଶକ୍ତିକୁ ଜଳାଞ୍ଜଳି ଦେଇ ଆଉ ହାତ ଟେକି ଚାଲିଯାଆନ୍ତି ବୋଲି ଶ୍ୟାମ ରାମଚନ୍ଦ୍ର ଭଗବାନ କି ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ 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 ଧନୁଷ ଯଜ୍ଞ ଶୁଣି ରଘୁ କୁଲ ନାଥ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଧନୁଷ ଯଜ୍ଞ ଶୁଣି ରଘୁ କୁଲ ନାଥ ଶ୍ରୀ ରାମ ଜୟ ରାମ ଜୟ ଜୟ ବର କେ ସଙ୍ଗ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହରସି ଚଲେ ମୁନି ବର କେ ସଙ୍ଗ ହରସି ଚଲେ ରାମ ଜୟ ଜୟ ରାମ ହରସି ଚଲେ ମୁନି ବର କେ ସଙ୍ଗ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହରସି ଚଲେ ମୁନି ବର କେ ଭଗବାନ ଖୁସି ହେଇଗଲେ କହିଲେ ପ୍ରଭୁ ମୁଁ ଜାଣିଛି ଆପଣ ମୋ ସୀତାଙ୍କ ସହିତ ମିଳନ କରିବାର ଇଏ ନିମନ୍ତ୍ରଣ ଆଉ ଆ ମନ ଟିକେ ଆନନ୍ଦ ହେଇଗଲା ପ୍ରଭୁ ଆପଣଙ୍କ ସହିତ ଆମେ ନିଶ୍ଚିତ ଭାବରେ ଯିବୁ ତ ଭଗବାନ କେମିତି ବାହାରିଛନ୍ତି ବାଟରେ ଆଉ କ'ଣ କ'ଣ କରୁଛନ୍ତି ମୁକ୍ତି ଦେଉଛନ୍ତି ମୁକ୍ତିମୟଙ୍କର କଥା ଆମେ ଶ୍ରବଣ କରିବା ଆଜି ତ ସମୟ ହେଇଯାଇଛନ୍ତି ଆସନ୍ତୁ ବିଶ୍ରାମ ନେବା ବିଶ୍ରାମ ନେଲା ପୂର୍ବରୁ ଦୁଇବାର ହରି କୀର୍ତ୍ତନ ବୋଲି ଶ୍ୟାମର ରାମଚନ୍ଦ୍ର ଭଗବାନ କି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହରି ଓମ ଶାନ୍ତି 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 ଶ୍ରୀରାମାର୍ପଣମସ୍ତୁ ଶ୍ରୀରାମ ଜୟ जय जय राम प्रार्थना आम आशा और विश्वास रो आधार